ବଲିଉଡ୍ ପରେ ଅଲିଉଡ୍କୁ ମାଡ଼ି ଆସିଲାଣି ବିପଦ। ଏବେ ସବୁ ଚର୍ଚ୍ଚିତ ଚେହେରା ଏବେ ମେଡିକାଲ ମୁହାଁ। କ'ଣ ଘଟୁଛି ଏମାନଙ୍କ ସହିତ, ଆସନ୍ତୁ ଜାଣିବା। ବଲିଉଡ୍ ପରେ ଅଲିଉଡ୍କୁ କାହା ନଜର ଲାଗିଛି କେଜାଣି? ଅଭିଜିତ ଦା ହସ୍ପିଟାଲ ବେଡ୍ରେ ଥିବାବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛି ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହ୍ୟୁମାନଙ୍କୁ ଶୁକ୍ରବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅଲିଉଡ୍ ସଙ୍ଗୀତ ଜଗତର ଅରିଜିତ ସିଂ ବୋଲାଉଥିବା ହ୍ୟୁମାନ ସାଗର। ଖାଲି ହ୍ୟୁମାନ ନୁହନ୍ତି, ଅଲିଉଡ୍ର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଦୀର୍ଘ 2 ମାସ ହେଲାଣି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ କୃପାରୁ ତାଙ୍କୁ ଭେଣ୍ଟିଲେଟରରେ ସପୋର୍ଟ ସିଷ୍ଟମରେ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ କଥା ହେଉଛି, ଖାଲି ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାର ନୁହେଁ, କିଛି ଦିନ ପୂର୍ବରୁ ଅଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଏବେ ଜଣକ ପରେ ଜଣେ ଅଲିଉଡ୍ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶ ଖେଳାଇଛି। ଆଉ ଅନେକ ପ୍ରଶଂସକ କହୁଛନ୍ତି, ବଲିଉଡ୍ ଭଳି ଅଲିଉଡ୍କୁ ବି କାହାର ନଜର ଲାଗିଯାଇଛି। ରିପୋର୍ଟ, ରିପବ୍ଲିକ୍।